ସିଝେଇକି ଆଜି ଶୁଖୁଛି। କାଲି ସିଝେଇଥିଲି ଧାନ, ଖରା ନଥିଲା ତେଣୁ ଆଜି ଖରା ହେଲା, ସେଥିପାଇଁ ଆଜି ଖରାରେ ପକେଇଛି। ଦେଖନ୍ତୁ ସିଝାଟା ତ ମୁଁ ବନେଇ ପାରିନି ଭିଡ଼ିଓ, ଆଗ ଭିଡ଼ିଓଟା ନିଶ୍ଚିତ ବନେଇ ଦେଖେଇବି। ଏମିତି ଶୁଖଉଛି ଦେଖନ୍ତୁ। ମୁଢ଼ି ଆମେ କିଣିକି ଯେ ଖାଉନା ତାର ଟେଷ୍ଟ ଟିକେ ଏତେ ଭଲ ଲାଗେନି, ଟିକେ କଷ୍ଟ ହୁଏ ମୁଢ଼ି ଚାଉଳ ତିଆରି କରିବା ପାଇଁ, କିନ୍ତୁ ଏହାର ଟେଷ୍ଟ ବହୁତ ବଢ଼ିଆ ହୁଏ। ଆଉ ଆମେ ଫ୍ରେଶ୍ ଜିନିଷ ବି ପାଇପାରୁ ଘରେ ବନେଇଲେ। ଯିଏ ତ ସହରରେ ଅଛି ସେ ତ ସମ୍ଭବ ନୁହେଁ, ତେଣୁ ଆମେ ଯେହେତୁ ଗାଁରେ ଅଛୁ ସେଥିପାଇଁ କି ଧାନ ସିଝେଇକି ଶୁଖେଇଲୁ, ୟା ପରେ ୟାକୁ କୁଟିକି ମୁଢ଼ି ତିଆରି ହେବ। ଖାଲି ଖରା ହେଇଛି ସେଥିପାଇଁ ମୁଢ଼ି ଶୁଖୁଛି। ଇଏ ଦେଖନ୍ତୁ, ଆପଣମାନେ ଭାବୁଥିବେ ଯେ ମୁଢ଼ି ଧାନ ତ ଖରାରେ ଶୁଖୁଛି, ଏ ଛତା କ'ଣ ପାଇଁ ଦେଇଛନ୍ତି? ଛତା ଶୁଖଉଛନ୍ତି? ନାଇଁ ନାଇଁ, ଛତା ଆକ୍ଚୁଆଲି ଏଇ ଧାନ ପାଇଁକି ଦିଆହେଇଛି। ଛତା ଦେଲେ କ'ଣ ହୁଏ, କାଉ ଆସେନି, କାଉ ଛତାକୁ ବହୁତ ଡରେ, ସେଇଥିପାଇଁ କି ଛତା ଦିଆହେଇଛି ଧାନ ପାଖରେ, ଆଉ କାଉ ଆସି ଖାଇବେନି ଧାନ।